ବ୍ରଜରାଜନଗରରେ ଅମିତ ଧଳ ହତ୍ୟା ଘଟଣାରେ ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ଏହି ଘଟଣାରେ ଝାରସୁଗୁଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ଗଠିତ ପୋଲିସ ଟିମ୍ ଚଢ଼ାଉ କରିଥିଲା। ହତ୍ୟାରେ ବ୍ୟବହାର ହୋଇଥିବା ବନ୍ଧୁକ ଏବଂ ଅନ୍ୟ 3ଟି ବନ୍ଧୁକ ସହ 20ଟି ଗୁଳି ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ସନ୍ଦୀପ କୁମାର ସିଂ ଉର୍ଫ ବୁଲୁ, ଓକିଲ ରାୟ, ରମେଶ ପାଇକ ରାୟ ଉର୍ଫ ଗୁରମିତ ଏବଂ ମହମ୍ମଦ ସହବାଜ। ଏହି ହତ୍ୟା ଘଟଣାରେ ସମ୍ପୃକ୍ତ ମାଷ୍ଟର ମାଇଣ୍ଡ ଫେରାର ଥିବା ଝାରସୁଗୁଡ଼ା ଏସ୍ପି ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ମାଷ୍ଟର ମାଇଣ୍ଡକୁ ଗିରଫ କରାଯିବ ବୋଲି କୁହାଯାଉଛି। ଗତ 24 ତାରିଖରେ ବ୍ରଜରାଜନଗର ବସ୍ଷ୍ଟାଣ୍ଡରେ ତାସ୍ ଖେଳୁଥିବା ବେଳେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଅମିତ ଧଳଙ୍କର ମୃତ୍ୟୁ ହୋଇଥିଲା। ସେଥିରେ ଯିଏ ମେନ୍ ଯିଏ କଲ୍ପିଟ ଯେଉଁମାନେ ଫାୟରିଂ କରିଛନ୍ତି ସ୍ପଟ ଉପରେ ସେମାନଙ୍କୁ ଆମେ ଧରିସାରିଛୁ। ଜଣଙ୍କର ନାଁ ହେଲା ବୁଲୁ ଆଲିଆସ ସନ୍ଦୀପ ସିଂ, ଆଉ ଜଣଙ୍କର ନାଁ ହେଲା ଗୁରମିତ ଆଲିଆସ ରମେଶ ପାଇକରା। ତାଙ୍କର ବି କ୍ରିମିନାଲ ବ୍ୟାକ୍ଗ୍ରାଉଣ୍ଡ ଅଛି। ଆଉ ଏଥିରେ ଆହୁରି ବି ଅନ୍ୟମାନେ ଯେଉଁ ଏଇଟା ଗୋଟେ ପ୍ଲାନିଂ ଉପରେ ହେଇଛି। ତାର ମର୍ଡର୍ର ପଛରେ ମେନ୍ ଜିନିଷ ହେଲା ପ୍ରିଭିୟସ୍ ଏନିମିତି, ଗୋଟେ ବଡ଼ କାରଣ। ଆଉ ଗୋଟେ ହେଲା ସେଇଟା ଇଣ୍ଟର୍ନାଲ ରହୁଛି, ଯିଏ ଏନଗେଜ୍ କରିଛି କନ୍ସ୍ପିରେସିରେ ସିଏ, ଏଇଟା ମେନ୍ ହେଲା ତା'ର। ସିଏ ବି ତା'ର ଇମ୍ପୋର୍ଟାନ୍ସଟା ସେ ବ୍ରଜରାଜନଗର ଏରିଆରେ ରଖିବା ପାଇଁ ଏଟାକୁ ସିଏ କନ୍ସ୍ପିରେସି କରିକିରି ଏମାନଙ୍କୁ ଏନଗେଜ୍ କରିଛି।